କ'ଣ ହେଇଥିଲା ଆପଣଙ୍କର? ମାର୍କି ଆସେ ବହୁତ ବାତ ରୋଗ ଥିଲା। କେତେ ଦିନର ବାତ ରୋଗ? ଆଜ୍ଞା 18 ବର୍ଷ ହେଲାଣି ମୁଁ ମେଡ଼ିସିନ୍ ଖାଇକି ଆସେ। କୋଉଠି ଚିକିତ୍ସା ନେଉଥିଲେ? ମେଡ଼ିସିନ୍ଟା ଡେଲି ଏଠିକି ଆସିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି? ଏଠି ଆସିବା 6 ଥର ଆସିଲିଣି ଜଗତରୁ କ'ଣ କହିବେ? ରୋଗୀ ଭାଇମାନଙ୍କୁ ସାଙ୍ଗରେ ଘିନିକି ଆସିଛି 5-7 ଜଣ। ତାହେଲେ ଭୂତ ପ୍ରେତ କେତେ ଦିନ ଲାଗି ରହୁଥିଲା? ବର୍ଷ ହେଲାଣି। ଯାଏ ଆସେ ଏମିତି ଖିଆ ପିଆ କିଛି ହୁଏ ନା, ପଡ଼ିକି ରୁହନ୍ତି। ମେଡ଼ିସିନ ବି ଡକ୍ଟରଙ୍କୁ ଦେଖେଇଲି, ପ୍ରଫେସର କିଛି ରିପୋର୍ଟ ବାହାରିଲାଣି। ଏମିତି ବର୍ଷ ପରେ ଏଠିକି ଆସିଲା ପରେ ଭଲ ହେଇଛି। ପଞ୍ଚମ ପାଳି ଦୁନିଆକୁ କ'ଣ କହିବେ? ଭାଇ ଓ ମା ମାଉସୀ ସମସ୍ତଙ୍କୁ କହିବି, ରିକ୍ୱେଷ୍ଟ କରିକି ବାବାଙ୍କ କତିକି ଆସନ୍ତୁ, ସାରଦା ବାବାଙ୍କ କତିକି। ବ୍ରହ୍ମଦଣ୍ଡ ବର୍ଷ ଦ୍ୱାରା ରୋଗ ସମ୍ପୂର୍ଣ୍ଣ ଭଲ ହେଇଯାଉଛୁ। ଅନୁଭବ ନେଉଛୁ ତଥା ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ବଲାଙ୍ଗୀର କାର୍ଯ୍ୟକ୍ରମ, ବର୍ତ୍ତମାନ ପ୍ରତ୍ୟେକ ସୋମବାର ଦିନ ସପ୍ତାହର କେନ୍ଦ୍ରଝର ଝୁଙ୍କୁରାରେ କାର୍ଯ୍ୟକ୍ରମ ହେଉଛି, ଏବଂ ଆସନ୍ତା ମଙ୍ଗଳବାର ଦିନକୁ ଏଇ ଯେଉଁ ମଙ୍ଗଳବାର ଆସୁଛି ଭଦ୍ରକରେ ମଧ୍ୟ ବ୍ରହ୍ମଦଣ୍ଡ ସେବା କାର୍ଯ୍ୟକ୍ରମ ରହିଛି। ଆମେ ସଂକଳ୍ପ କରିଛୁ ଯେ କି ବ୍ରହ୍ମଦଣ୍ଡ ଯେଉଁ ଠାକୁରଙ୍କ କୃପାରୁ ମିଳିଛି, ଇଏ ହେଉଛି ଅଦ୍ୱିତୀୟ ଏବଂ ଅଲୌକିକ ବ୍ରହ୍ମଦଣ୍ଡ। ଆର ସ୍ପର୍ଶରେ ସମସ୍ତ ରୋଗୀ ଆରୋଗ୍ୟ ହେଉଛନ୍ତି, ଡାଇବେଟିସ୍, ବ୍ଲଡ୍ ପ୍ରେସର, କ୍ୟାନ୍ସର ଇତ୍ୟାଦି ଭଲ ହେଇଯାଉଛି। କିନ୍ତୁ ସମସ୍ତ ଲୋକମାନେ ବିଭିନ୍ନ ଭାବରେ ଆସି ଆରୋଗ୍ୟ ହୁଅନ୍ତୁ, କିନ୍ତୁ ଯେହେତୁ ଅଧିକ ଲୋକ ଆସୁଛନ୍ତି ଶୃଙ୍ଖଳା ରହିବାକୁ ହେଲେ ଗୋଟିଏ ଥର ସ୍ପର୍ଶ ମାତ୍ରରେ ଆପଣ ଦେଖନ୍ତୁ ଆପଣଙ୍କର ପାଦ ବିନ୍ଧୁଛି, ପାଦରେ ଔଷଧ ଖାଉଛନ୍ତି, ପାଟିରେ ଖାଉଛନ୍ତି, ମୁଣ୍ଡ ବିନ୍ଧୁଛି, ପାଟିରେ ଔଷଧ ଖାଉଛନ୍ତି, କାନ ବିନ୍ଧୁଛି, କାନରେ ଖାଉନାହାନ୍ତି, ପାଟିରେ ଖାଉଛନ୍ତି, ଆଖି ଖରାପ, ପାଟିରେ ଖାଇଲେ ପାଟି ଖିପାରିଲ। ତେଣୁ ବ୍ରହ୍ମଦଣ୍ଡ ଶରୀରରେ ଯେକୌଣସି ଜାଗାରେ ମଧ୍ୟ ସ୍ପର୍ଶ ହେଲେ ରୋଗ କ୍ରିୟା ଆରମ୍ଭ କରେ। ଆର ବିଧି ହେଉଛି ଥରେ ବ୍ରହ୍ମଦଣ୍ଡ ଟିକେ ଗୋଟିଏ ସେକେଣ୍ଡ ପାଇଁ ସ୍ପର୍ଶ ହେଲେ ବି ପୁରୁଷ 7 ଦିନ ପରେ ସ୍ପର୍ଶ ହେବ, ନହେଲେ ଯଦି ସାଙ୍ଗେ ସାଙ୍ଗେ ବାରମ୍ବାର ସ୍ପର୍ଶ ହେବ କ'ଣ ହେବ ନା, ଯେଉଁ ଶକ୍ତି ଟିକେ କ'ଣ କରୁଛି ନା ଶରୀର ଭିତରୁ ଖରାପ ଶକ୍ତିକି ବାହାର କରିଦେଉଛି, ଭଲ ଶକ୍ତି ପ୍ରବେଶ କରିଦେଉଛି। ଯେଉଁ ଭଲ ଶକ୍ତି ପ୍ରବେଶ କରିଥିବ ସେ ଶକ୍ତିରେ ଆଉ ଥରେ ଛୁଆ ଦେଲେ ପଳେଇ ଆସିବ। ତେଣୁ 7 ଦିନକୁ ଥରେ ବ୍ରହ୍ମଦଣ୍ଡ ଚିକିତ୍ସା ନେବାକୁ ପଡ଼ିବ, ଏବଂ ସାତ୍ତ୍ୱିକ ଖାଦ୍ୟ 21 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ମନୁଷ୍ୟ ଶରୀର 6ଟି ଚକ୍ରକୁ ଜାଗରଣ କରୁଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ବିନମ୍ର ଭାବରେ ନିବେଦନ କରାଯାଉଛି, ଆପଣମାନେ ବାରମ୍ବାର ଆସିବା ପୂର୍ବରୁ ଫୋନ୍ କରୁଛୁ, ଫୋନ୍ କରିବା କିଛି ଆବଶ୍ୟକ ନାହିଁ, ବାରମ୍ବାର ଗୋଟେ ନମ୍ବର ଦିଅ। ଆପଣ କଟକରୁ ଜଗତସିଂହପୁର ଆସିବେ, ଜଗତସିଂହପୁରରୁ ବାଲିକୁଦା ରାସ୍ତାରେ ଆସିବେ, ବାଲିକୁଦା ପୂର୍ବରୁ ଗୋପାଳପୁର ଛକ, ସେଇଠୁ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ପଳେଇ ଆସିବେ। ଯେବେ ଆସିବେ ଶନିବାର ଏବଂ ଗୁରୁବାର ଦିନ ଆମର ଚିକିତ୍ସା ସେବା ଶନିବାର ଏବଂ ଗୁରୁବାର ଦିନ କରାଯାଉଛି। ଆପଣମାନେ ସମସ୍ତେ ଆସନ୍ତୁ, ନିଜ ପାଖ ପଡ଼ିଶା ରୋଗୀମାନଙ୍କୁ ଆଣନ୍ତୁ, ତଥା ସାରା ଓଡ଼ିଶାରୁ ରୋଗମୁକ୍ତ ହେବା ପାଇଁ ଆମେ ଚିନ୍ତା କରିବା, ଏବଂ ଆମର ସେବା ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା। ଆପଣମାନେ କେବଳ ସୁଖ ରକ୍ଷା କରିବେ, ଦୃଢ଼ ବିଶ୍ୱାସ, ଦୃଢ଼ ନିଷ୍ଠା ସହିତ ଆପଣମାନେ ରଖିବାକୁ ପଡ଼ିବ। ଆଉ ଥରେ ଠିକଣା କରୁଛୁ, ଜଗତସିଂହପୁର କଟକ, କଟକରୁ ଜଗତସିଂହପୁର ଆସିବେ, ଜଗତସିଂହପୁର ବାଲିକୁଦା, ବାଲିକୁଦା ପୂର୍ବରୁ ଗୋପାଳପୁର ଛକ, ସେଇଠୁ ଦୁନି ମନ୍ଦିର ଗୋବର ଗ୍ରାମ ପଚାରି ଆସିବେ ଶନିବାର ଗୁରୁବାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ପଞ୍ଚସଖା। କିଛି ସିରିୟସ ନାହିଁ, ବେଳାବେଳି ସବୁ ସିରିୟସ ନାହିଁ। ହଁ ହଁ।
ها.